ବିଲରେ ଧାନ କାଟୁଥିଲେ, ମନର ମଣିଷକୁ ପାଇଲେ। ବୟସର ଅପରାହ୍ନରେ ବିବାହ ବନ୍ଧନରେ ବାନ୍ଧି ହେଲେ, ସୁଖର ସଂସାର ଗଢ଼ିବାକୁ ପ୍ରତିଶ୍ରୁତି ଦେଲେ। କାଳିଆ ସାନ୍ତ ଆଗରେ ବରଣମାଳା ଦେଇ ସାତ ଜନମର ସାଥୀ ହେଲେ କେନ୍ଦ୍ରାପଡ଼ା ଗୁଳୁଦିଆ ଗାଁର ଶକ୍ତିପ୍ରସାଦ ମିସ୍ତ୍ରୀ ଓ ଭଜେଶ୍ୱରୀ। ପ୍ରେମ ମାନେ ନାହିଁ ବୟସ, ଦୁଇଟି ହୃଦୟ ଯୋଡ଼ି ହେବା ପାଇଁ ଲାଗିଥାଏ ମାତ୍ର କିଛି କ୍ଷଣ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି 65 ବର୍ଷୀୟ ଶକ୍ତି ଓ ଭଜେଶ୍ୱରୀ। ଆଜି ଏହି ପବିତ୍ର ସମ୍ପର୍କରୁ ସାମାଜିକ ସ୍ୱୀକୃତି ଦେବା ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ। ତାର ବି କେହି ନାହିଁ, ଆମର ବି କେହି ନାହିଁ। ଗୋଟେ ବିପଦ ବେଳେ ଉଦ୍ଧାର କରିଛି, ଉଦ୍ଧାର କରିବାକେ ତାପରେ ଆଇସ ଉଦ୍ଧାର କରିଦେଲା। ତାପରେ ଧାନ କାଟିବା ପାଇଁ ଆଇଲି, ସେ ବି ତାର ଭାଲାମନ୍ଦ ସେ ବି କହିଲା, ଆମର ଭାଲାମନ୍ଦ ଏକେ ବି କହିଲି, ଭାଲାମନ୍ଦ ଇଏ କରିକି ଦୁଲକେ ମିଶ କରିକି ବେଘଟା ହୋଇ ଏ ମୋ ଘରକୁ ଆସିଥିଲେ ଧାନ କାଟିବା ପାଇଁ। ଧାନ କାଟି ଆସିବାରୁ ଧାନ କାଟିରୁ ତାଙ୍କର ସେ ତା ଦୁଃଖ ମୋତେ କହିଲା କି ମୋ ଦୁଃଖ ବି ତାଙ୍କୁ କହିଲି। କହିବା ଭିତରେ ପରସ୍ପର ଗୋଟା ଆନ୍ତରିକ ଭଲ ପାଇବା କି ରହିବା ପାଇଁ ସିଏ ମୋତେ ଜବାବ ଦେଲା। ଜବାବ ଦେବାରୁ ମୁଁ ତାଙ୍କୁ ଜବାବ ଦେଲି, ନେଇକିରି ଧର ମନ୍ଦିରରେ ତାକୁ ବାହା ହେଲି। ଉଭୟଙ୍କ ନିଆରା ପ୍ରେମ କାହାଣୀ, ଶକ୍ତିଙ୍କ ପୂର୍ବ ପତ୍ନୀ ଆରପାରିରେ। ଦୁଇ ପୁଅ ଦୁଇ ଝିଅଙ୍କୁ ବଡ଼ କରି ବିବାହ କରାଇବା ପରେ ଶାନ୍ତିରେ ନିଶ୍ୱାସ ମାରିବେ ବୋଲି ଭାବିଥିଲେ, ହେଲେ ପୁଅ ବୋହୂଙ୍କ ଅତ୍ୟାଚାର ତାଙ୍କୁ ଅତିଷ୍ଠ କଲା। ପିଲାଙ୍କ ଆଶ୍ରା ଛାଡ଼ି ନିଜ ପେଟ ପାଟଣା ବୁଝିବାକୁ ଏଠି ସେଠି ମୂଲ ଲାଗୁଥିଲେ ଶକ୍ତି। ସେହିଭଳି 1.5 ବର୍ଷ ତଳେ ସ୍ୱାମୀଙ୍କୁ ହରାଇ ପୁଅ ବୋହୂ ଓ ଝିଅର ନିର୍ଯାତନାର ଶିକାର ହେଉଥିଲେ ଭଜେଶ୍ୱରୀ। ଏବେ ଦୁହେଁ ନିଜର ସୁଖ ଦୁଃଖର ସାଥୀ ହେବାକୁ ମନସ୍ଥ କରି ବିବାହ କରିଛନ୍ତି। ଇଏ ବୟସରେ ଯେଉଁ ଭଲ ପାଇକିରି ଯୁବ ସମାଜ ଯେଉଁ ଧୋକା ଦେଇକିରି ଛାଡ଼ି ଦେଉଛନ୍ତି, ଇଏ 65 ବୟସରେ 67 ବୟସରେ ଭଲ ପାଇକିରି ଯେଉଁ ତାକୁ ପାଖରେ ଆଣିକି ରଖିଛନ୍ତି, ସମାଜ ପାଇଁ ବହୁତ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ସ୍ୱାର୍ଥପର ଦୁନିଆରେ ପ୍ରେମର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଶକ୍ତି ଓ ଭଜେଶ୍ୱରୀ। ମନ ଦେଇ ମନର ମଣିଷକୁ ଭୁଲି ନାହାନ୍ତି ଉଭୟ। ଯୁବପିଢ଼ିଙ୍କ ପାଇଁ ଏହି ପ୍ରେମ କାହାଣୀ ଯୋଗାଇବ ପ୍ରେରଣା। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।